ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ସତ। 16 ଘଣ୍ଟାରୁ ଉର୍ଦ୍ଧ ସମୟ ଶବଗୃହରେ ପଡ଼ି ରହିଲା ଶବ। ରାଜଘାଟ ନେବା ପାଇଁ ହେଲାନି କୌଣସି ବ୍ୟବସ୍ଥା। ମୃତକଙ୍କ ପରିବାର ବାରମ୍ବାର ନେହୁରା ହେବା ପରେ ବି ଶୁଣିଲେନି କର୍ତ୍ତୃପକ୍ଷ। ପୁଣି ସାମ୍ନାକୁ ଆସିଲା କରୋନା ରୋଗୀଙ୍କ ପ୍ରତି ଅବହେଳାର ଚିତ୍ର, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ଭୀମସାର ମେଡିକାଲ। କେତେବେଳେ ଅକ୍ସିଜେନ ଅଭାବରୁ ଆକ୍ରାନ୍ତଙ୍କ ମୃତ୍ୟୁ ତ କେତେବେଳେ ଚିକିତ୍ସା ଭେଳା, ଆଉ ଏବେ ଘଣ୍ଟା ଘଣ୍ଟା ଧରି ଶବଗୃହରେ ପଡ଼ି ରହିଲା ଆକ୍ରାନ୍ତଙ୍କ ମୃତଦେହ। ହେଲେ ଶବଦାହ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହେଲାନି, ଫଳରେ ଦୀର୍ଘ 16 ଘଣ୍ଟା ସେମିତି ଶବଗୃହରେ ଶବ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। କିଛିଦିନ ତଳେ କରୋନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କୁ ପୋଲିସ ହେପାଜତରେ ଏହାପରେ ରାଜଘାଟକୁ ନିଆଯିବ ବୋଲି ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ଏହାପରେ ବି ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାତିଠୁ ଶବ ପଡ଼ି ରହିବା ପରେ ଆଜି ଦିନ 12ଟା ପରେ ଶବକୁ ରାଜଘାଟ ନିଆଯାଇଥିଲା। ଗତକାଲି ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ ଜଣେ ସମ୍ବଲପୁର ଜିଲ୍ଲା ବାବୁବନ୍ଧ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜ ନଗର ଅଞ୍ଚଳର। ତେବେ ରାତିରେ ଉଭୟ ରୋଗୀଙ୍କ ମୃତ୍ୟୁ ହେବା ପରେ ଶବକୁ ପୋଲିସ ହେପାଜତରେ ଆଣି ମେଡିକାଲ ପରିସରରେ ଥିବା ଶବଗୃହରେ ରଖାଯାଇଥିଲା। ହେଲେ ତା ପରଦିନ ଦିନ 12ଟା ବାଜିଗଲା ଶବକୁ ରାଜଘାଟ ନିଆଯାଇଥିଲା, ଫଳରେ ମୃତକଙ୍କ ପରିବାର ଲୋକେ ଦୀର୍ଘ ଘଣ୍ଟା ଧରି ମେଡିକାଲ ଭିତରେ ଅଖିଆ ଅପିଆ ପଡ଼ି ରହିଥିଲେ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ, ଯାହାକୁ ନେଇ ମୃତକଙ୍କ ପରିବାରଙ୍କ ସମେତ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତାକୁ ଡିଲେ କରାଯାଉଛି, ଯେଉଁଥିରେ ରୋଗୀର ପରିଜନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣ ବୁର୍ଲାରେ ଯେଉଁ ମେଡିକାଲରେ ଶବ ଗୃହରେ ମାନେ ସେମିତି ପକାଯାଇଥିଲା, ଏଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ବିଧିବଦ୍ଧ ହିସାବରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାରମ୍ବାର କରୋନା ରୋଗୀଙ୍କ ପ୍ରତି ଅବହେଳାର ଦୃଶ୍ୟ ସାମ୍ନାକୁ ଆସୁଛି। କିଛିଦିନ ତଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ମେଡିକାଲରେ ଏଭଳି କରୋନା ରୋଗୀଙ୍କ ଶବ ପଡ଼ିଥିବା ଅଭିଯୋଗ ଆସିଥିଲା, ଆଉ ଏବେ ଭୀମସାର ମେଡିକାଲ। ଏନେଇ ତଦନ୍ତ କରାଯାଇ ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।